ଗୁଡ୍ ଇଭିନିଂ ସାଙ୍ଗମାନେ। ଆସନ୍ତୁ କିଏ କିଏ ଖାଇବେ ଆମ ବାଡ଼ିରେ ଦେଶୀ କମଳା ପାଗ। ଅବଶ୍ୟ ପାଗଟା ଖରାପ ଅଛି, ମେଘୁଆ କରିଛି, କିନ୍ତୁ କମଳା ଦେଖିକି ଲୋଭ ସମ୍ଭାଳି ପାରିଲି ନାହିଁ ତ ଟିକେ ଲଙ୍କା ଲୁଣ ଦେଇ ଚକଟି ଆମ ବାଡ଼ି କମଳା ବହୁତ ଟେଷ୍ଟି, ବେଶୀ ଖଟା ନାହିଁ ଆଉ ବହୁତ ହେଉଛି। ଧାନ କାଟିବା ପାଇଁ ଯେଉଁମାନେ ଆସୁଛନ୍ତି ସବୁ ପାଳିକି ନେଇଯାଉଛନ୍ତି। ଆଉ ଗଛରେ ରଖି କ'ଣ ହେବ, ଖାଲି କମଳା ନୁହେଁ ଲେମ୍ବୁ ବି ବହୁତ ହେଇଛି ଆଉ ବହୁତ ରସ। ଗୋଟିଏ ଲେମ୍ବୁ ଆରାମରେ 4 ଜଣ ଖାଇବେ। ଏସବୁ କମଳା ଲେମ୍ବୁ 20 ବର୍ଷ ହେଲାଣି ଫଳୁଛି। ମୋ ଶ୍ୱଶୁର ଲଗାଇଥିଲେ, କିନ୍ତୁ ଗାଁ ଯାକ ଲୋକେ ଖାଉଛନ୍ତି ଆଉ ବାପାଙ୍କ ଗୁଣ ଗାଉଛନ୍ତି। ଏସବୁ ଆମ ବାଡ଼ିର ସବୁ ଦେଶୀ ପରିବା। ଲାଉ, କୁନ୍ଦୁରି, ପୋଇ, ଆମ୍ବଡ଼ା, ଅମୃତଭଣ୍ଡା, ଭେଣ୍ଡି, ସାରୁ ଶାଗ, କଲରା, ପିଜୁଳି, ଏହିପରି ବିଭିନ୍ନ